नमस्कार अर्ग सुपरफास्ट को स्वागत करछि मु निवेदिता बुलेटिन आरंभ करबा से बड़ खबर अपार्टमेंट रे निया पटिया छक रे थिबा एको अपार्टमेंट रे लागिछि निया अपार्टमेंट रो सप्तम मला रे निया लागिछि पहुंचिछि अग्निशम बाहिनी साइड रूम रे दुई दंपति फसि रहिछन्ति अग्निशम बाहिनी उद्धार पाए ऊपर को जाइछन्ति किंतु लाटेस्ट सूचना जहां पूर्व बुलेटिन सुनिथिले जे अग्निशम विभाग उद्धार करिवारे सफल होइछि कोन ताजा अपडेट कोन रहूछि बाबद रे सूचना आम प्रतिनिधि सहित आम जोड़ी हवा खूब शीघ्र एवं जानवा जे कौन खबर आसुच्छे बाबद अग्निशम विभाग के सफल होया को आयत्त करे ये भिजुआल आयत्त होगापर एवं से विभिन्न लोक को छड़ा जाऊ नथिला एवं निया लिभा जावा पर केमी निया लगला बाबद प्रतिक्रिया सब आसुच्छे सु नजर पकड़ा देखो आमर साढ़े छःटा पाखापाखि आम खबर पाइल जो पटिया छक गोटे एपार्टमेंटर गोटे फ्लाट निया लगी इमिडियट आम निकटस्थ फायर स्टेशन चंद्रशपुर आसिक पहुँचे और देखिए जेहतु धूआ मात्र अधिक था तेणुक प्रथम लोक निजे एवाकुएसन होते प्लस आम अफिसर नेतृत्व में सब लोक प्रथम पदा बाहर और सहित फायर फाइटिंग कराला जेहतु केवल गोटे फ्लाट निया लगी और तक निजर फायर फाइटिंग सिस्टम अच्छी से आम व्यवहार कर पा व्यवहार निया लिभलु ओ इमीडिएट बर्तमान आप देखुए संपूर्ण भाव में निया लिभि सारे आ कौन प्रकार क्षति हो जाए देखो से ही बिल्डिंग में जो अच्छी इनबिल्ट फायर फाइटिंग सिस्टम अच्छी आम बर्तमान आप देखिए से ही बिल्कुल फायर फाइटिंग सिस्टम रू ही आम पा व्यवहार करके निया लिभु और द्वितीय कथा से जेहतु सकाल समय थे लोक मैंने प्रायतः उठी सारी तेणुक धूआ बाहर इमीडिएटली मैंने एवाकुएसन हो जाते तेणुक कौन प्रकार जनहा क्षति होना अष्टम महलार गोटे फ्लाट 803 बोधे नंबरटा ना से रूमटा से जो लोकाल लोक से ही फ्लाटा लक एंड क्यू था कि दिन तेणु आम अनुमान कर जो अच्छी भितर इनवर्टर बैटरी से बोधे सर्ट सर्किट लगे अनुमान कराए ए बाबद अधिक सूचना पाई सीधासख अविनाश दास आम प्रतिनिधि जोड़ी होती अविनाश आम प्रतिक्रिया शुणुलु अग्निशम बाहन अधिकारी कहते जो बैटरी रही से महलें बोध हुए से ही निया लगी कि आश्वस्तिकर कथ अविनाश निया को आयत्त करपडेट रोच अविनाश निहत भाव देखो निवेदिता जो लकी इंडिया अपार्टमेंट पटिया छक रही अग्निकाण्ड होता निया लगी वर्तमान सुधा निया को आयत कर अग्निशम बाहन और जोपुर भाव में लोक मैंने रही थे अपार्टमेंट्रे पाख रूम में किसी दंपति मत फसवा कथा कहला से समस्त उद्धार आपको सीधासल चित्र देखु ये हूँ से लकी इंडिया अपार्टमेंट और दुईट दमकल टीम सूचना जिते बैला पाखापाखी साढ़े सात छःटा समय आसी अपार्टमेंट पाखे पहुँचाला और संपूर्ण भाव में निया को वर्तमान आम प्रतिक्रिया नौते संपूर्ण वर्तमान निया को आयत कराई जो लोक रही आपार्टमेंट में समस्त को उद्धार करदेह करा केमी लगेगा केतब लगेगा जहाँ लोक देखा कथा जहाँ सूचना लोक रही पाखापाखि साढ़े पांचटा छःटा बेले जाने और परवर्त समय सांगे सांगे अग्निशम बाहन को खबर दे अग्निशम बाहन कर्मचारी सहित आलोचना करवा आज आपल आपम सामिल थे के चैलेंज थी निहाँटी लिभ बहुत चैलेंज था जेहेतु पूरा धुआंपूर्ण घर थी बहुत लोक बहुत कैजुअलिटी को रेस्क्यू करने पड़ा ए स्टिल सिचुएशन कंट्रोल अच्छे हाँ पानी सुविधा था आमर भी पा सप्लाई भी होता बहुत सारा गाड़ी बहुत सारा यूनिट आसते बहुत सारा फोर्स भी थे जगह घर टी बंद था ये चैलेंज था ना घर बंद था कि अग्निकाण्ड घटी पाखर मतलब लोक फसुच्च आम पाखे बहुत सारा टूल्स था जो द्वारा कि घर बंद थे भी आम से घर को भांगिकी कमी भलसे को समापन कर हाँ संपूर्ण रेस्क्यू काम सक्सेस पैनिक हबार ना वर्तमान सुधा जो लोक मैंने फसी लोक मैंने अपार्टमेंट रही थे समस्त उद्धार कार्य कर समस्त सुरक्षित भाव में उद्धार आपको सीधासल चित्र देखा ये हूँ अपार्टमेंटर चित्र जो यो अपार्टमेंट रही अष्टम फ्लोर में निया लगी जहाँ लोक प्रतिक्रिया रखुते तृतीय महला पर्यंत ये होटेल रही ऊपर महला गुड़िक लोक मैंने रोचे जो लोक आज आपार्टमेंट रुँ इटि जो मैंने रोचे से प्रतिक्रिया नगर भाव में नाप चेस्टा करवा जे समस्ते ये केमी से जाने ये लकी इंडिया आपार्टमेंट रही निवेदिता सब बड़ कथा है जे नि लगभग किसी समय पर जहाँ समस्त जानवाक पाई सांगे सांगे अग्निशम बाहन को सूचना देते परवर्त समय ठीक समय अग्निशम बाहन आसी पहुँची और उद्धार कार्य करे जो आपार्टमेंट नि लगी जो फ्लाट्र जो ये आपार्टमेंटर जो फ्लाट्रे नि लगी जहाँ लोकर कह कथ रही कि बैटेर सर्ट सेक्टर ही नि लगी
ଯାହା ସନ୍ଦେହ ମଧ୍ୟ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ଏତ ସ୍ପଷ୍ଟ ହୋଇନି ଯେ କେମିତି ନିଆଁ ଲାଗିଥିଲା, କିନ୍ତୁ ଯାହା ଅନୁମାନ କରାଯାଉଛି। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ। ଏଇ ଯେଉଁ ଦେଖୁଛନ୍ତି ଅଷ୍ଟମ ଫ୍ଲୋର୍ର ସେ ଯେଉଁ କର୍ଣ୍ଣର୍ର ଯେଉଁ ସ୍ପେସ୍ଟା ରହିଛି ବା କର୍ଣ୍ଣର୍ର ଯେଉଁ ଫ୍ଲାଟ୍ଟା ରହିଛି ସେଇ ଫ୍ଲାଟ୍ରେ ହିଁ ନିଆଁ ଲାଗିଥିଲା। ଏବଂ ସାଙ୍ଗେ ସାଙ୍ଗେ ଯେଉଁମାନେ ଲୋକମାନେ ଜାଣିଲେ ସାଙ୍ଗେ ସାଙ୍ଗେ ଜଣାଇଥିଲେ, ଅଗ୍ନିଶମ ବାହିନୀକୁ ଜଣାଇଛନ୍ତି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସିଲା ଏବଂ ସ୍ଥିତି ନିୟନ୍ତ୍ରଣ କଲା। ଯେ ଇଏ ଗୋଟିଏ ବଡ଼ କଥା ଯେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଖୁବ୍ କମ୍ ସମୟ ମଧ୍ୟରେ ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରିଛି। ନିବେଦିତା ଚିତ୍ର ଦେଖୁଛନ୍ତି ଆପଣ ପୁରା ସିଧାସଳଖ ଯେ ବର୍ତ୍ତମାନ ସୁଦ୍ଧା ସମସ୍ତ ସ୍ଥିତି ଆୟତ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁକୁ ଆୟତ କରିଛି ଏବଂ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଯେଉଁମାନେ ସେଠାରେ ଥିଲେ, ଯେଉଁ ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ ଯେ ସମସ୍ତଙ୍କୁ ରେସ୍କ୍ୟୁ ବି କରାଯାଇଛି ଏବଂ ସକ୍ସେସଫୁଲ ଭାବରେ। ଅବିନାଶ, ପୁରା ଫ୍ଲାଟ ବର୍ତ୍ତମାନ, ପୁରା ବିଲ୍ଡିଂ ବର୍ତ୍ତମାନ ସେଫ୍ ଆମେ କହିପାରିବା ଯେ ଆଉ କୌଣସି ବିପଦ ନାହିଁ? କମ୍ପ୍ଲିଟଲି ନିଆଁ ଲିଭିସାରିଛି, ଆଉ କୌଣସି ବିପଦ ନାହିଁ? ନିହାତି ଭାବରେ ଅଗ୍ନିଶମ ବାହିନୀ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି କୌଣସି ବିପଦ ନାହିଁ, ସମ୍ପୂର୍ଣ୍ଣ ନିଆଁକୁ ଆୟତ କରାଯାଇଛି। ଯେଉଁ ଲୋକମାନେ ମଧ୍ୟ ଫ୍ଲାଟ୍ରେ ଥିଲେ ବା ଏଇ ଆପାର୍ଟମେଣ୍ଟରେ ଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାସାରିଛି ଏବଂ ନିଆଁ ଯେମିତି ଲାଗିଥିଲା ଏ ସବୁଗୁଡ଼ିକୁ ଆୟତ ଭିତରେ କରାଯାଇଛି। ସମ୍ପୂର୍ଣ୍ଣ ନିଆଁକୁ ଲିଭେଇ ଦିଆସାରିଛି ଏବଂ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ଲୋକମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଲଗାତାର ଭାବରେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେମିତି ସମ୍ପୂର୍ଣ୍ଣ ଭାବରେ ସେମାନେ ଜାଣିବାକୁ ପାଇଲେ ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆମେ ଶୋଇଥିଲୁ ତ ଅଙ୍କଲ ଆଉ ଜଣେ ଭାଇ ଯାଇକି ଡାକିଲେ ତ କହିଲେ କି ନିଆଁ ଲାଗିଛି। ତ ମୋ ବାଲକୋନିରୁ ସେମାନେ ଦେଖିଲେ କି ହଁ ଧୂଆଁ ବାହାରୁଛି ବୋଲି। ତ ତାପରେ ଆମେ ବହୁତ କଷ୍ଟରେ ବାହାରିକି ଛୁଆଙ୍କୁ ଧରିକି ଆସୁଛୁ, କାହିଁକି କିଛି ଦେଖାଯାଉନଥିଲା, ପୁରା ସବୁ ଧୂଆଁ, କିଛି ଦେଖାଯାଉନଥିଲା। ହଁ, ଆମେ ଆମ ରୁମ୍ ଭିତରେ ଥିଲୁ ତ ଡୋର ଓପନ୍ କଲା ମାନେ ସବୁ ଧୂଆଁ ଆମ ରୁମ୍ ଭିତରେ ବି, କାହିଁକିନା ମୋର ରୁମ୍ ସାଇଡ୍ ରୁମ୍ଟା ତାଙ୍କର 802 ତାଙ୍କର 803, ତ ପୁରା ଧୂଆଁ ହେଇକି ଆମେ ବହୁତ କଷ୍ଟରେ ହିଁ ଆସୁଛୁ। ଛୁଆ ଦୁଇଟା ଛୁଆ ମୋର ତ ଆହୁରି ବହୁତ, ଆମର 801 ଯେ ସେ ଅଙ୍କଲ ଆଣ୍ଟି ରୁହନ୍ତି ସେମାନେ ବି ବୟସ୍କ ଲୋକ, ସେମାନେ ବହୁତ କଷ୍ଟରେ ହିଁ ଆସୁଛନ୍ତି। ଯେଉଁ ଲୋକମାନେ ଥିଲେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ଫ୍ଲାଟ୍ରେ ନିଆଁ ଲାଗିଲା, ସମସ୍ତେ କିପରି ଭାବରେ ଥିଲେ ଏବଂ ବିଶେଷ କରି ନିଆଁ ଲାଗିବା ପରେ ମଧ୍ୟ ଶ୍ୱାସରୋଧ ଗୋଟେ ବଡ଼ ସମସ୍ୟା ରହିଥିଲା, ସେ ସମସ୍ୟାରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆପଣ ଫ୍ଲାଟ୍ରେ ଥିଲେ, ନିଆଁ କେତେବେଳେ ଲାଗିଲା, ଆପଣ କେମିତି ଜାଣିଲେ? କେମିତି ଯାହା ଲାଗୁଛି ନିଆଁ ଏକଦମ ଭୋର ବେଳେ ଲାଗିଯାଇଛି, ବୋଧହୁଏ 4:30 ବେଳେ ଲାଗିଛି, ଭୋର 4:30 ବେଳୁ। ମୁଁ ଦେଖିଲାକୁ 5:15 ହେଇଥିଲା, ମୁଁ କିନ୍ତୁ ପ୍ରଥମେ ଜାଣିପାରିଲିନି ଯେ ସେଇଟା ନିଆଁର ଧୂଆଁ ବୋଲି। ମୋ ୱାଇଫ୍ ଦେଖିଲା ଆଉ 15 ମିନିଟ୍ ପରେ ଆରାଉଣ୍ଡ 5:30, ସେ କହିଲା ଏଟା ନିଶ୍ଚିତ ଭାବରେ ନିଆଁ ଲାଗିଛି। ତାପରେ ମୋ ପାଖ ଫ୍ଲାଟ୍ର ସେକ୍ରେଟେରୀ ରହନ୍ତି, ତାଙ୍କୁ ଯାଇକି କବାଟ ବାଡ଼େଇଲି, କେହି ଉଠୁନଥିଲେ ସେତେବେଳକୁ, ଇଏ ତାଙ୍କ ପ୍ୟାରେଣ୍ଟସ୍ ସବୁ ଉଠିଲେ, ସେ ସମସ୍ତେ ମିଶି ଦେଖିଲୁ ଯେ ଆମେ ଜାଣିପାରିଲୁ ଏଟା ନିଆଁ ଲାଗିଯାଇଛି। ତାପରେ ଆମେ ସିକ୍ୟୁରିଟି ଗାର୍ଡମାନଙ୍କୁ ଡାକିଲୁ, ଆମର ଟୋକା ମାନେ ୟଙ୍ଗ ଲୋକମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ, ସେମାନେ 7-8 ଜଣ ଆସିଲେ, କୌଣସି ମତେ ପଶିଗଲେ ଗୋଟେ କ'ଣ କରିକିରି ସେ ଫ୍ଲାଟ୍ ଭିତରୁ ପଶିଗଲେ ଏବଂ ତାପରେ ସେ ଫ୍ଲାଟ୍ର ଏଣ୍ଟ୍ରି ଡୋର୍ ଖୋଲିଦେଲେ, ଦେଖିଲା ବେଳକୁ ତା ଭିତରେ ପୁରା ଧୂଆଁ ଏବଂ ନିଆଁ। ସେଇଠୁ ଦୌଡ଼ି ଆସିକରି ଆମର ସେକ୍ରେଟେରୀ ଫୋନ୍ କଲେ ଫାୟାର୍ ଡିପାର୍ଟମେଣ୍ଟକୁ, ସାଙ୍ଗେ ସାଙ୍ଗେ ଆସନ୍ତୁ ବୋଲି, ସେ କହିଲେ ଆମେ ଆସୁଛୁ। ଏହା ଭିତରେ ସ୍ପ୍ରେଡ୍ କରିଗଲା ଏବଂ ସାରା କରିଡ଼ର ନିଆଁର ଯେଉଁ ଧୂଆଁ ଏବଂ ତାର ଯେଉଁ ଉତ୍ତାପ ହିଟ୍ରେ ପୁରା ଭର୍ତ୍ତି ହେଇଗଲା। ଆମେ ଯେତେ ଚେଷ୍ଟା କଲୁ ବାହାରିକି ଆସିବା ପାଇଁ ତଳକୁ ଆସିପାରିଲୁ ନାହିଁ, ବହୁତ କଷ୍ଟରେ ଆମ ଫାୟାର ଆମ ମେଡ୍ ସର୍ଭେଣ୍ଟ ମୋତେ ଧରିକି ଆଣିଲା ତଳକୁ 10th floor ଷ୍ଟେୟାର କେସ୍ରେ। ଏହାର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା, ସମ୍ପୂର୍ଣ୍ଣ ଧୂଆଁ ମାନେ ଗୋଟେ 6 ଇଞ୍ଚର ବି ଭିଜିବିଲିଟି ନଥିଲା, ଏତେ ଧୂଆଁ ହୋଇଥିଲା। ଏବଂ ଆସିଲେ କେମିତି? ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ଆସିଲେ ନା ଆପଣମାନେ କେମିତି ଆସିଲେ? ଆଜ୍ଞା, ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଆପଣଙ୍କୁ ଉଦ୍ଧାର କଲେ ନା ଆପଣମାନେ କେମିତି? ମୁଁ ନିଜେ ମୋ ମେଡ୍ ସର୍ଭେଣ୍ଟ ମଧ୍ୟ ଉଦ୍ଧାର କରିଛି, ହାତ ଧରି ଟାଣି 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 ନେଇଯାଇଛି, ମୁଁ କାଶି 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 ବାହାରିକି ଆସିଲି। ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନେ, ପ୍ରତିକ୍ରିୟା ରଖୁଥିଲେ କିପରି ଭାବରେ ଆସିଛନ୍ତି, କିପରି ଭାବରେ ଅଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ କିପରି ଭାବରେ ସେ ସିଷ୍ଟମ ଆଜି ପର୍ଯ୍ୟନ୍ତ ଆମର ଇନଷ୍ଟଲ ହେଇନି, ଆପଣ ନିଜେ ବି କ୍ୱେରି କରିପାରିବେ, ନିଜେ ବି ଚେକ୍ କରିପାରିବେ। ଅବିୟସ୍ଲି ବହୁତ ଥର କୁହାହେଇଛି ଆଜ୍ଞା, ବହୁତ ଥର, 4 ବର୍ଷ ହେଲା ରହିଲୁଣି, ଆଜି ପର୍ଯ୍ୟନ୍ତ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବି ଦେଉନାହାନ୍ତି। ଆମର ଏଠି 54 ଫ୍ଲାଟ୍ସ ଅଛି, 54 ଫ୍ଲାଟ୍ସର ହିସାବ କଲେ ଆପଣ 54 ତ ଫ୍ୟାମିଲି ରହୁଥିବେ ଅବିୟସ୍ଲି, ତା ବାଦ ଛାଡ଼ିଲେ ଏଇ ଯେଉଁ ହୋଟେଲଟି କମର୍ସିଆଲି ଚଲେଇଛନ୍ତି ତାଙ୍କର ଭଡ଼ା ଦେଇକି, ଇଏ ହୋଟେଲ ବି 3 ମହଲାର ଅଛି ଆଜ୍ଞା, ଆକ ଭିତରେ କିଛି ଲୋକ ତ ଅବିୟସ୍ଲି ରହୁଥିବେ, ମୁଁ ତ କହିପାରିବିନି କେତେ ଲୋକ ଥିଲେ ଆଜି, କିନ୍ତୁ କିଛି ତ ଲୋକ ରହିଥିବେ ନା ଆଜ୍ଞା। ଆପଣ ନିଜେ ଚେକ୍ କରିଦିଅନ୍ତୁ ଆଜ୍ଞା, ଯଦି ମେ ବି ମୁଁ ଜାଣିନଥିବି, ଆପଣ ନିଜେ ଚେକ୍ କରନ୍ତୁ, ଆମର କନ୍ସର୍ନ
ଇନ୍ଷ୍ଟଲେସନ୍ ଆମେ ରହୁଛୁ, ଆମ ନଲେଜ୍ ହିସାବରେ ନାହିଁ। ଆପଣ ନିଜେ ଚେକ୍ ବି କରିପାରିବେ, ଏଠି ଜକି ପମ୍ପ ଆଜି ପର୍ଯ୍ୟନ୍ତ ବି ଲାଗିପାରୁନି। ଯଦି ଆପଣ ସେମାନେ କହୁଛନ୍ତି କେତେ ଭୟ ଲାଗୁଥିଲା ଯେତେବେଳେ ନିଆଁ ଲାଗିଲା, ଆପଣଙ୍କ ପାଖରେ ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ଆପଣ କହୁଛନ୍ତି, ଆପାର୍ଟମେଣ୍ଟରେ ନାହିଁ ବୋଲି କହୁଛନ୍ତି, ଅଗ୍ନିଶକ୍ତି ନାହିଁ ବୋଲି କହୁଛନ୍ତି, କେତେ ଆପଣଙ୍କୁ ଭୟ ଲାଗୁଥିଲା? ଏମିତି ବହୁତ ଥର ଭୟ ଲାଗିଛି ଆଜ୍ଞା, ବହୁତ ଥର ଆମେ ଇନଫର୍ମ ବି କରୁଛୁ, ଜଣେଇଛୁ, ବଟ୍ ରିଆକ୍ସନ୍ ଇଜ୍ ଭେରି ସ୍ଲୋ। ଆମେ କରୁଛୁ, ଦେଖୁଛୁ, ହେଇଯିବ, ଆମେ କଥା ହେଇଛୁ। ଇନ୍ସିଡେଣ୍ଟ ପରେ ବିଲ୍ଡର ଯିଏ ସେଠି ଆସିନାହାନ୍ତି, ଏତେ ବଡ଼ ଇନ୍ସିଡେଣ୍ଟ ହେଲା କିନ୍ତୁ ବିଲ୍ଡରଙ୍କର ଦେଖା ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ ଯଦି ଆମକୁ ଫାୟାର କ୍ଲିୟରାନ୍ସ ନ ଦେଉଛନ୍ତି, ତା'ମାନେ ଟେକ୍ନିକାଲ ଆମେ ସୋସାଇଟି ଫର୍ମେସନ୍ କରିପାରୁନୁ। ଓନର୍ମାନେ ସୋସାଇଟି ଫର୍ମେସନ୍ ନକଲେ ଆମେ କୌଣସି ଫୋରମ୍କୁ ଯାଇପାରୁନୁ, ଯାହା କରୁଛି ଏମିତି ଏକାଠି ହେଇକି ଯାଉଛୁ। ତେଣୁ ସେଇଟା ନିହାତି ଦରକାର, ଆମେ ଫାୟାର କ୍ଲିୟରାନ୍ସ ଦରକାର। ଦେଖନ୍ତୁ ବର୍ତ୍ତମାନ ଆପଣ ଆସିଛନ୍ତି, ଚାରିକଡ଼େ ଯେତେ ଗଛ ପଛ ରଖି ଫାୟାର ଟେଣ୍ଡର ଗାଡ଼ି ଚାରିକଡ଼େ ବୁଲିପାରିବନି। ଏତେ ବଡ଼ ଆପାର୍ଟମେଣ୍ଟ ହେଇଛି କିନ୍ତୁ ସବୁ ଗଛ ହେଇକି ରାସ୍ତା ବ୍ଲକେଜ୍ କରାଯାଇଛି, ତା ପାଇଁ ବି କିଛି ଯେତେ କମ୍ପ୍ଲେନ୍ କଲେ ବି କିଛି ହେଉନାହିଁ। ପରିବାର ଆପଣମାନେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି? ଆଜ୍ଞା, ମୁଁ ମୋର ଏଠି ଫ୍ଲାଟ୍ ଅଛି, ମୁଁ ଯଦି ରହୁନି ମୋର ଏଠି ଫ୍ଲାଟ୍ ଅଛି। ଆମେ ବହୁତ ଚେଷ୍ଟା କଲୁଣି ଆମେ ଏଇସବୁ ଜିନିଷକୁ ରେକ୍ଟିଫାଇ କରିବା ପାଇଁ, କିନ୍ତୁ ଆଜି ହେଇପାରୁନି ସେଗୁଡ଼ାକ। ତ ସେଥିପାଇଁ ନିଶ୍ଚୟ ଆମେ କିଛି ନା କିଛି ଷ୍ଟେପ୍ ବର୍ତ୍ତମାନ ତ ଏମିତି ଗୋଟେ ଅଘଟଣ ଘଟିଗଲା, ତା ପାଇଁ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ବର୍ତ୍ତମାନ ନେବାକୁ ଚାହିଁବୁ ଆମେ। ସରକାର ଆମକୁ ଏଇଥିରୁ ମାନେ ଲିଗାଲ ୱେରେ, ଆକ୍ଚୁଆଲି ବହୁତ ଜିନିଷ ଆମେ ଲିଗାଲ ୱେରେ କ'ଣ କରିବା ଜାଣିପାରୁନୁ ବୋଲି ଲିଗାଲ ୱେରେ ସରକାର ବର୍ତ୍ତମାନ ସାହାଯ୍ୟ କରିବା ଦରକାର। ଆମେ କେମିତି ଆର ଓନରସିପ୍ ଠିକ୍ରେ ନେଇପାରିବୁ, ସୋସାଇଟି ଫର୍ମେସନ୍ ହେଇପାରିବ, ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇପାରିବ ଆମକୁ। ଶୁଣିଥିଲେ ଯେଉଁମାନେ ଆପାର୍ଟମେଣ୍ଟ ବାସିନ୍ଦା ରହିଛନ୍ତି, ସେମାନେ ଲଗାତାର ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଛେ, ସେମାନେ କେତେ ଭୟଭୀତ ରହିଥିଲେ ଏବଂ ସମସ୍ତେ ବଡ଼ ଅଭିଯୋଗ ଯାହା କରୁଛନ୍ତି ଯେ ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ନଥିଲା ଏବଂ ଅନ୍ୟ କିଛି ଆପାର୍ଟମେଣ୍ଟ ଯେଉଁ ରହୁଥିବା ବାସିନ୍ଦାମାନଙ୍କୁ ପ୍ରତିକ୍ରିୟା ମଧ୍ୟ ନେବା। ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ଫୋନ୍ କଲି, ମୁଁ କହିଲି କ'ଣ ଧୂଆଁ ଦେଖାଯାଉଛି ଆଉ ଆପଣ ମାନେ କ'ଣ ଦେଖିଲେ ନା ହଁ ଆପଣଙ୍କ ଫ୍ଲୋର୍ରେ କ'ଣ ଧୂଆଁ ବାହାରୁଛି। ତା'ପରେ 10th ଫ୍ଲୋର୍କୁ ଫୋନ୍ କଲି, ମୁଁ କହିଲି ସେ ସାର୍ଙ୍କୁ କ'ଣ ହେଲା ନା ଆପଣଙ୍କ ଫ୍ଲୋର୍ରେ ନିଆଁ ଲାଗିଛି। ମୁଁ କହିଲି କ'ଣ କରିବି, ମୋତେ ଆଉ କିଛି ବୁଦ୍ଧିବାଟ ଦେଖାଗଲାନି। ମୁଁ ସାଙ୍ଗେ ସାଙ୍ଗେ ଦାଣ୍ଡ ଦ୍ୱାର ମାନେ କରିଡ଼ର କବାଟ ଖୋଲିଲା ବେଳକୁ ପୁରା ଅନ୍ଧାର ଆଉ ଧୂଆଁ ପୁରା ଘର ଭିତରେ ପଶିଛି। ସାର୍ ନାହାନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ରେ ପଳାଇଛନ୍ତି, ମୁଁ ଏକଲା। କ'ଣ କରିବି, ମୁଁ କବାଟ ଦ୍ୱାରା ଖୋଲିକି, ତା'ପରେ ଗୋଟେ ସିକ୍ୟୁରିଟି ଜଣେ କିଏ ଗଲେ, ଆସନ୍ତୁ ମ୍ୟାଡ଼ାମ୍ ମୁଁ ହାତ ଧରିକି ନେବି, ମାନେ ପୁରା ଅନ୍ଧାର, ଷ୍ଟେୟାର କେସ୍ ପର୍ଯ୍ୟନ୍ତ ମଧ୍ୟ ଆସି ହେଉନି, ଏତେ ଜୋର ଅନ୍ଧାର। ସେ ତା'ପରେ ଗଲେ, ଯାଇକିରି ମୁଁ କବାଟ ଦ୍ୱାରା ଖୋଲିକିରି ସେ ସିକ୍ୟୁରିଟି ମୋ ହାତ ଧରି ଧରି ଆଣିଲେ ସିଡ଼ି ପର୍ଯ୍ୟନ୍ତ। ସିଡ଼ିରେ କେମିତି କ'ଣ କରିବି ମୁଁ ତଳକୁ ଆସିବି, ମୋ କଥା ମୁଁ ଜାଣିଛି। ବା ଏତେ ଜୋର ଭୟ, ମାନେ ଅନ୍ଧାର, ଧୂଆଁ, ପୁରା ଏତେ ଜୋର ହିଟ୍ ଯେ ଗରମ ପୁରା, ସେ ପୁରା ଫ୍ଲୋର୍ ଆଉ ରହିବନି ଏଥିରେ, ଯେଉଁ କଷ୍ଟ ଧୂଆଁରେ ତ ପୁରା ନିଶ୍ୱାସ ରୁନ୍ଧି ହେଇଗଲା। ତାପରେ ମୋର ଟିକେ ବହୁତ ମୋର ଡିଜିଜ୍, ମୋର କାଳେ ହାର୍ଟ ଫାର୍ଟ ଚୋକ୍ ହେଇଯିବ, ମୋର ହାର୍ଟ ବିଟ୍ ବହୁତ ବଡ଼, ମୋର ଛାତି ଫାତି ଥରିକିରି ମୋତେ କ'ଣ ଲାଗିଲାଣି। ମୁଁ କେମିତି ଯିବି ମୁଁ ତଳକୁ, ମୋତେ ବୁଝିପାରିଲିନି। ତା'ପରେ ବହୁତ କଷ୍ଟରେ ସେ ସିଡ଼ି ପର୍ଯ୍ୟନ୍ତ ଆସିଲି, ସିଡ଼ିରେ ଆସିଲା ପରେ 2-3 ଷ୍ଟେପ୍ ଆସିଲା ପରେ ମୋବାଇଲ ଲାଇଟ୍ ବି ଦେଖାଯାଉନି କିଛି, ଏତେ ଜୋର ଅନ୍ଧାର, ଧୂଆଁ ପୁରା, ଯେଉଁ ବହୁତ କଷ୍ଟରେ ତଳକୁ ଆସି। ଏମିତି ଶୁଣୁଥିଲେ ଯେଉଁ ଆପାର୍ଟମେଣ୍ଟର ବାସିନ୍ଦାମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିପରି ଭାବରେ ଥିଲା ଭୟଙ୍କର ଅଗ୍ନିକାଣ୍ଡ ଏବଂ ଯେତେବେଳେ ନିଆଁ ଲାଗିଥିଲା ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଲୋକମାନେ ଜାଣିବାକୁ ପାଇଲେ ଏବଂ ତାପରେ ପରେ ସମସ୍ତେ ନିଜ ନିଜ ଚେଷ୍ଟାରେ ଆପାର୍ଟମେଣ୍ଟରୁ ତଳକୁ ଆସିଛନ୍ତି। ଅବିନାଶ, ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ଅଗ୍ନିଶମ ବିଭାଗ ବି ସଫଳ ହୋଇଛି ନିଆଁ ଲିଭାଇବାରେ ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଏ ଅଗ୍ନିକାଣ୍ଡ ସକାଳୁ ସକାଳୁ ଘଟିଥିବାର ଯାହା ରହୁଥିବା ଲୋକ ବାସିନ୍ଦାମାନେ କହୁଛନ୍ତି ଏବଂ ସେମାନେ ଅଭିଯୋଗ ବି ଆଣୁଛନ୍ତି ଯେ ଏପର୍ଯ୍ୟନ୍ତ ବିଲ୍ଡରଙ୍କର ଦେଖା ନାହିଁ ଏବଂ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା ଏବଂ ବ୍ୟବସ୍ଥା ମଧ୍ୟ ପୂର୍ବରୁ କରାଯାଇନି ଅନେକ ଅଭିଯୋଗ ସତ୍ତ୍ୱେ। ଧନ୍ୟବାଦ ଅବିନାଶ ଦାସ, ପ୍ରତିନିଧି ଦାସଙ୍କ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।